ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କ ନଗରୀ ପାଲଟିଛି। ସହରରେ ପ୍ରତିଦିନ ଚୋରି ଲୁଟ୍ ସାଙ୍ଗକୁ ବୁଲୁଛି ଖଣ୍ଡା। ପୁଣି ମାତିଲେ ଲୁଟେରା, ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ। ଗତ କିଛି ଦିନ ଧରି ବୁର୍ଲା ସହରରେ ଦେଖାଦେଇଛି ଲୁଟେରାଙ୍କ ଦୌରାତ୍ମ୍ୟ। ସହରରେ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ଚୋରି ଲୁଟ୍ ସାଙ୍ଗକୁ ହେଉଛି ଛୁରୀ ଭୁଜାଲି ମାଡ଼। ତେବେ ଏହି ଚୋରି ଏବଂ ଲୁଟ୍ ଘଟଣା ହେଉଥିବା ଛୁରୀ ଭୁଜାଲି ମାମଲା ହେଉ, ବୁର୍ଲା ଥାନାରେ ମାମଲା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଚୋରକୁ ଚିହ୍ନଟ ପରେ ମଧ୍ୟ ପୋଲିସର ହାତ ଖାଲି, ଯାହାଫଳରେ ସାଧାରଣ ଲୋକଙ୍କଠାରେ ଦେଖାଦେଇଛି ଅସନ୍ତୋଷ। ବୁର୍ଲା ଥାନା ବିଷ୍ଣୁ ମନ୍ଦିର ପଡ଼ାରେ କିଛି ଘରର କବାଟ ବନ୍ଦ କରି ଲୁଟି ନେଲେ ଚୋର। ତାହା ସହିତ ସେହି ଅଞ୍ଚଳରେ ଥିବା ଏକ ମନ୍ଦିରରୁ ଭିତରପଟୁ କବାଟ ତାଡ଼ି ଠାକୁରଙ୍କ ଅଳଙ୍କାର ସହିତ ଲୁଟି ନେବା ଉଦ୍ୟମ କରିଛନ୍ତି। ତେବେ ଏହି ସ୍ଥାନରେ ଚୋରି ହେଉଥିବାର କିଛି ଯୁବକ ଦେଖିବା ପ୍ରକାଶ କରୁଥିବା ସତ୍ତ୍ୱେ ବୁର୍ଲା ପୋଲିସ ଆରୋପୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଭଳି ଅଭିଯୋଗ ହୋଇଛି, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ବୁର୍ଲା ଥାନାଧିକାରୀ ଆରୋପୀଙ୍କୁ ଗିରଫ କରାଯାଇଥିବା ପ୍ରକାଶ କରିଛନ୍ତି। ତେବେ ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କୀ ନଗରୀ ପାଲଟିଛି। ସହରରେ ପ୍ରତିଦିନ ଚୋରି ଲୁଟ୍ ସାଙ୍ଗକୁ ବୁଲୁଛି ଖଣ୍ଡା। ପୁଣି ମାତିଲେ ଲୁଟେରା, ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ। ଗତ କିଛି ଦିନ ଧରି ବୁର୍ଲା ସହରରେ ଦେଖାଦେଇଛି ଲୁଟେରାଙ୍କ ଦୌରାତ୍ମ୍ୟ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବୁର୍ଲାରୁ ଆମ ପ୍ରତିନିଧି ଜ୍ୟୋତି ନନ୍ଦ। ଜ୍ୟୋତି, ଯଦି କହିବା ଘରୁ ଲୁଟିବା ସହିତ ମନ୍ଦିରରୁ ବି ଲୁଟିନେଲେ ଦୁର୍ବୃତ୍ତ, ତେବେ କେତେ ଟଙ୍କା ଏବଂ କେତେ ସୁନା ଗହଣା କ'ଣ ଲୁଟିଲେ ସେ ନେଇ କିଛି ସୂଚନା ମିଳିପାରିଛି କି, ଏବଂ କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ଥିଲେ ସେ ନେଇ ପୋଲିସ କିଛି ଛାନଭିନ କରିପାରିଛି କି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କୀ ନଗରୀ ପାଲଟିଛି। ସହରରେ ପ୍ରତିଦିନ ଚୋରି ଲୁଟ୍ ସାଙ୍ଗକୁ ବୁଲୁଛି ଖଣ୍ଡା। ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ। ଗତ କିଛି ଦିନ ଧରି ବୁର୍ଲା ସହରରେ ଦେଖାଦେଉଛି ଲୁଟେରାଙ୍କ ଦୌରାତ୍ମ୍ୟ। ତେବେ ଚୋରି ଲୁଟ୍ ଘଟଣା ହେଉ ଅବା ଛୁରୀ ଭୁଜାଲି ମାମଲା ହେଉ, ବୁର୍ଲା ଥାନାରେ ମାମଲା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ହେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଚୋରକୁ ଚିହ୍ନଟ ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି, ଯାହାଫଳରେ ସାଧାରଣ ଲୋକଙ୍କଠାରେ ଦେଖାଦେଇଛି ଅସନ୍ତୋଷ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବୁର୍ଲାରୁ ଆମ ପ୍ରତିନିଧି ଜ୍ୟୋତି ନନ୍ଦ। ଜ୍ୟୋତି, ଯଦି କହିବା ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ, ତେବେ କେତେ ଜଣ ଦୁର୍ବୃତ୍ତ କ'ଣ କ'ଣ ଲୁଟିଛନ୍ତି ମନ୍ଦିରରୁ ସେ ନେଇ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରିଛି କି? ସ୍ୱପ୍ନା, ଦେଖନ୍ତୁ ଏଇ ଯୋଉ ଘଟଣା ଘଟିଛି ବାରମ୍ବାର ବୁର୍ଲା ସହରରେ, ବର୍ତ୍ତମାନ ଏବେ ଲୁଟ୍ ଆଉ ଛୁଆମାରକୁ ନେଇକି ବାରମ୍ବାର ଘଟଣା ଘଟୁଛି। ବୁର୍ଲା ସହର ଏକ ଆତଙ୍କୀ ସହର ଯାହା ପାଲିକି ସାରିଛି, ଯୋଉଟାକି ବୁର୍ଲା ସହରକୁ ଏକ ଶିକ୍ଷା ନଗରୀ କୁହାଯାଏ, କିନ୍ତୁ ବର୍ତ୍ତମାନ ତା ଶିକ୍ଷା ନଗରୀ ସମ୍ପୂର୍ଣ୍ଣ ଭାବରେ ଆତଙ୍କ ନଗରୀ ପାଲି ସାରିଛି, ଯୋଉଟାକି ପ୍ରତ୍ୟେକ ଦିନ ଛୁଆମାଡ଼ ହଉଛି, ପ୍ରତ୍ୟେକ ଦିନ କିଛି ନା କିଛି ଚୋରି ହଉଛି, ପ୍ରତ୍ୟେକ ଦିନ କୌଣସି ଦୋକାନ ଚୋରି କରୁଛନ୍ତି, ବା ପ୍ରତ୍ୟେକ କୌଣସି ଘର ଯାଇକି ନିଜ ମୋବାଇଲ ବା ଟଙ୍କା ପଇସା ମଧ୍ୟ ଚୋରି କରି ଅଭିଯୋଗ ମଧ୍ୟ ଆସୁଛି। ଠିକ ସେହିପରି କିଛି ଦିନ କାଲି ଗତକାଲି ପରଦିନ ଯୋଉ ରାତି ସମୟରେ ଯୋଉ ବୁର୍ଲା ସହର ବିଷ୍ଣୁ ମନ୍ଦିର ଯୋଉ ମନ୍ଦିର ରହିଛି, ସେଠି କବାଟ ତାଡ଼ି ମଧ୍ୟ ସେ ଯେଇ ସ୍ଥାନ ଯାଇକି କିଛିଟା ସୁନା ଗହଣା ଚୋରିବା ଉଦ୍ୟମ ମଧ୍ୟ କରିଥିଲେ। ସେ ଯୋଉ ଦାନ ବାକ୍ସ ରହିଛି ତାହାକୁ ମଧ୍ୟ ଚୋରି କରୁଥିବା ନେଉଥିବା ସେଠିକାର ସ୍ଥାନୀୟ ଲୋକେ ଦେଖିଥିଲେ, ଯାହାଫଳରେ ସେମାନେ ସେ ଦାନ ସେ ଛାଡ଼ି ସେମାନେ ଦୌଡ଼ି ପଳେଇଗଲେ। ଯୋଉ ଦୁଇ ଜଣଙ୍କୁ ମଧ୍ୟ ଯାହା ଲୋକେ କହୁଥିବା ଜଣାପଡ଼ୁଛି, ଏହାକୁ ପୋଲିସ ମଧ୍ୟ ବର୍ତ୍ତମାନ ଅଟକ ରଖିଛି ମଧ୍ୟ ଦୁଇ ଜଣଙ୍କୁ ସେଇ ଘଟଣାକୁ ନେଇକି। କିନ୍ତୁ ଗୋଟେ ବିଷୟ ଏହା ବଡ଼ ବିଷୟ ହେଉଛି, ବୁର୍ଲା ସହରରେ କାହିଁକି ବାରମ୍ବାର ଚୋରି ହେଉଛି, କାହିଁକି ଦୁର୍ବୃତ୍ତମାନେ ଏଇ ଯୋଉ ଘଟଣା ଘଟୁଛି, ପୋଲିସ ପ୍ରଶାସନ ତରଫରୁ କୌଣସି କଡ଼ାକଡ଼ି ପଦକ୍ଷେପ ନେଉନଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ମଧ୍ୟ। କିନ୍ତୁ ଯେତେବେଳେ ପ୍ରତ୍ୟେକ ସମୟରେ ଦେଖନ୍ତୁ ବୁର୍ଲା ସହରରେ ଏକ ବଡ଼ ମେଡିକାଲ ରହୁଛି, ଯୋଉଟା ବଡ଼ ମେଡିକାଲରେ ପ୍ରତ୍ୟେକ ଦିନ ଗରିବ ରୋଗୀ ମଧ୍ୟ ଆସିଥାନ୍ତି, ଶହ ଶହ ରୋଗୀଙ୍କର ମଧ୍ୟ ଏଠି ଦେଖାଯାଇଥାଏ, କିନ୍ତୁ ସେଇ ରୋଗୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ସେ ରୋଗୀଙ୍କୁ ମଧ୍ୟ ତାଙ୍କର ଟଙ୍କା ପଇସା ନେଇକି କପଡ଼ା ଯାହା ପିନ୍ଧିଛନ୍ତି ତାହା ବି ମଧ୍ୟ ସମସ୍ତ ବିଷୟ ତା ଲୁଟି ନେଉଛନ୍ତି। କିନ୍ତୁ ସେ ନେଇ ବର୍ତ୍ତମାନ ବାରମ୍ବାର ପୋଲିସ ପ୍ରଶାସନକୁ ଅଭିଯୋଗ ମଧ୍ୟ କରାଯାଉଛି, ପୋଲିସ ତରଫରୁ କୌଣସି କଡ଼ାକଡ଼ି ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। କଡ଼ାକଡ଼ି ନିହାତି ଆବଶ୍ୟକତା ରହୁଛି, ପୋଲିସ ପ୍ରଶାସନରୁ ପେଟ୍ରୋଲିଂ ରହୁଛି, ରହିବା ଆବଶ୍ୟକତା ରହୁଛି, ପ୍ରତ୍ୟେକ ଛକରେ ପୋଲିସ ପହରା ନେବା ଦରକାର, କିନ୍ତୁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଲ୍ ମାରିଛି, ଯାହାକି ଦେଖିବାକୁ ମିଳୁଛି ବୁର୍ଲା ସହର ଯୋଉଟା ଶିକ୍ଷା ନଗରୀରେ ବର୍ତ୍ତମାନ ଏବେ ଚାଲିଛି ଲୁଟ୍ ଓ ଆତଙ୍କରାଜ ଚାଲିଛି, ଯୋଉଟାକି ଲୁଟେରା ସହିତ ଲୋକଙ୍କୁ ମନ ଚାହେ। ଯଦି ଗୋଟିଏ ପଟେ ବୁର୍ଲା ପୋଲିସ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ଅନ୍ୟପଟେ ବୁର୍ଲା ଥାନାଧିକାରୀ ଆରୋପୀଙ୍କୁ ଗିରଫ କରାଯାଇଥିବା କଥା କହୁଛନ୍ତି, ଏଠାରେ କଥାରେ ତାଳମେଳ ରହୁନାହିଁ।
ଯେତେବେଳେ ଆମେ ଯୋଉମାନେ ଅଭିଯୋଗ କରୁଛୁ ତାଙ୍କ ସହିତ ଆମେ ଯେତେ କଥାବାର୍ତ୍ତା ମାନେ କହିଥିଲେ କୌଣସି ବ୍ୟକ୍ତିଙ୍କୁ ପୋଲିସ ଆରେଷ୍ଟ କରୁନାହିଁ ବା କୌଣସି ପୋଲିସ ସାମିଲ କରିନି, ଯେତେବେଳେ ଆମେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ ସେ ସମୟରେ ସେ କହୁଛନ୍ତି ଦୁଇ ଜଣଙ୍କୁ ଆମେ ଥାନାରେ ଗିରଫ କରିସାରିଛୁ କିନ୍ତୁ ତାଙ୍କୁ ବିଳମ୍ବ ଗିରଫ କରାଯାଇଛି, କିନ୍ତୁ ସେଇ ଦୁଇ ଜଣଙ୍କୁ ଗିରଫ, କିନ୍ତୁ ଆଉ ଅନ୍ୟ ଯେତେ ଜଣ ଅଛନ୍ତି ଅନେକ ବିଭିନ୍ନ ସ୍ଥାନରେ ଚୋରି ହଉଛି, କେବଳ ଗୋଟେ ସ୍ଥାନରେ ପ୍ରତ୍ୟେକ ସ୍ଥାନରେ, ଆଉ ଦୁଇ ଦିନ ତଳେ ଦେଖିଥିବ ଆମେ ଏକ ଦୋକାନ ଚୋରି କରୁଥିଲେ, ତିନି ଜଣଙ୍କ ଘର ଏକା ସହିତ ଗୋଟେ ରାତିରେ ଘର ଭିତରେ ପଶି ଚୋରି କରିବା ଉଦ୍ୟମ କରୁଥିଲେ, ତା ସହିତ ମେଡିକାଲରେ ମଧ୍ୟ କେତେ ଜଣ ରୋଗୀ ତାଙ୍କୁ ମଧ୍ୟ ତାଙ୍କ ଟଙ୍କା ପଇସା ନେଇ ସମସ୍ତ ଲୁଟି ନେଇଥିଲେ, ତା ମଧ୍ୟ କୌଣସି ଏପର୍ଯ୍ୟନ୍ତ କୌଣସି ଚୋରକୁ ପୋଲିସ ଧରିବାରେ ବିଫଳ ହୋଇଛି। ସେ ନେଇ ବର୍ତ୍ତମାନ ବୁର୍ଲା ସହର ଏକ ମାନେ ଅସନ୍ତୋଷ ପାଲିଟିଛି, ବୁର୍ଲା ସହର ଏକ ଆତଙ୍କ ରାଜ ଚାଲିଛି, ଯୋଗୁଁ ଲୁଟେରା ମାନଙ୍କୁ ବର୍ତ୍ତମାନ ତାଙ୍କ ଦିନ ରାତି ତାଙ୍କରି କାର୍ଯ୍ୟକଳାପରେ ଲୋକ ଭୟଭୀତ ରହୁଛନ୍ତି, ଲୋକ ନିଜ ଘରେ ରହିବା ମଧ୍ୟ ଭୟ କରୁଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ କେତେବେଳେ କେଉଁ ସମୟରେ ଲୋକ ଘର ଭିତରେ ପ୍ରବେଶ କରି ଛୁରା ମାଡ଼ ମାରି ଭୁଜାଲି ମାଡ଼ ମାରି ମାରି ଲୋକ ସମସ୍ତ ବିଷୟ ଲୁଟି ନେଉଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଧରିବାରେ ଫେଲ ମାରିଛି, ଯାହା ସ୍ଥାନୀୟ ଲୋକ ବସିବାରେ ଯାହା ଅଭିଯୋଗ କରୁଛନ୍ତି। ସପନା, ତେବେ ଜ୍ୟୋତି, ବାରମ୍ବାର ଯାହା ଅଭିଯୋଗକାରୀମାନେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, କେଉଁଠି ଅସୁବିଧା ହେଉଛି ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାରେ? ତେବେ ସେମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ଚୋରି ହେଉଛି ସତ କଥା, କିନ୍ତୁ ଅଭିଯୋଗ ମଧ୍ୟ କରାଯାଉଛି, କିନ୍ତୁ ପୋଲିସ ବୁର୍ଲା ପୋଲିସ ସେମାନଙ୍କୁ ଧରିବା ବିଫଳ ହେଉଛି, କିନ୍ତୁ ସେ ନେଇ ବର୍ତ୍ତମାନ ବୁର୍ଲା ସହର ଚର୍ଚ୍ଚାର ବିଷୟ ପାଲିଟିଛି, ଏକ ତଦନ୍ତକାରୀ ଏକ ଟିମ୍ ଗଠନ କରାଯାଉ, ଏକ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଗଠନ କରାଯାଉ, ସେଇ ଟିମ୍ରେ ଉଚ୍ଚସ୍ତରୀୟ ପୋଲିସ ଅଫିସର ସେମାନେ ମୁତୟନ କରାଯାଉ ବା ସମସ୍ତଙ୍କୁ ଟିମ୍ ଗଠନ କରି ଟୋଟାଲ ପୋଲିସ ଯୋଉଟାକି ରହିଛନ୍ତି ବୁର୍ଲା ସହର, ଯୋଉଟାକି ଶିକ୍ଷାନଗର କୁହାଯାଏ, ତିନି ତିନୋଟି ବଡ଼ ବଡ଼ କଲେଜ ରହିଛି, ବୁର୍ଲା ମେଡିକାଲ ରହିଛି, ସମସ୍ତଙ୍କୁ ପୁରା ଆଖି ଆଗରେ ରଖି ଏକ ଏକ ଉଚ୍ଚସ୍ତରୀୟ ଏକ ତଦନ୍ତ ଟିମ୍ ଗଠନ କରାଯାଉ, ଆଉ ସମସ୍ତ ଦୁର୍ବୃତ୍ତଙ୍କୁ ଧରିବା କାବୁ କରିବା ଚେଷ୍ଟା କରିବା ନିହାତି ଆବଶ୍ୟକତା ରହିଛି, ଯୋଉଟାକି ବୁର୍ଲା ସହରରେ ନେଇକି ଆଇନଜୀବୀ ବୁଦ୍ଧିଜୀବୀ ହେଉଛନ୍ତି, ତାଙ୍କ ଚର୍ଚ୍ଚା ବିଷୟ ପାଲିଟିଛି କି କାହିଁକିନା ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଚୋରି ହେଉଛି, କୌଣସି ସମୟ ନାହିଁ, କୌଣସି ସ୍ଥାନ ନାହିଁ, ପ୍ରତ୍ୟେକ ସମୟରେ ଲୋକଙ୍କୁ ଚୋରି କରିବା ଏଇଟା ଗୋଟେ ଏକ ଅଭ୍ୟାସଗତ ହେଇସାରିଛି, ଲୋକଙ୍କୁ ମାନେ ମନ ଇଚ୍ଛା ଲୋକଙ୍କୁ ଛୁରା ମାଡ଼ ହେଉଛି, ଯାହାକୁ ପାଇଲେ ତାକୁ ଏକ ବୁଝାଲି ମଧ୍ୟ ମାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବୁଝାଲି ମାଡ଼କୁ ମଧ୍ୟ ଧରାପଡ଼େନି। କିଛି ସମୟ କିଛି ଦିନ ପୂର୍ବରୁ ଏକ ଥାନାରେ ମାମଲା ହେଇଥିଲା, ଜଣଙ୍କୁ ଘର ଭିତରେ ପଶି ବୁଝାଲି ଆଣିକି ବୁଝାଲି ମାରିଥିଲେ, ରାସ୍ତାରେ ମଧ୍ୟ ଛୁରା ମାଡ଼ କୌଣସି ମାନେ ପୋଲିସ ପ୍ରଶାସନ ବା ବୁର୍ଲା ଥାନା ପୋଲିସ ବୁର୍ଲା ପୋଲିସ ତାକୁ ଧରି ଫେଲ ମାରିଛି, କିନ୍ତୁ ସେ ନେଇ ବର୍ତ୍ତମାନ ଏକ ଚର୍ଚ୍ଚା ବିଷୟ ପାଲିଟିଛି କାହିଁକି ପୋଲିସ ଧରିବାରେ ବିଫଳ ହେଉଛି। ସେ ନେଇ ଏକ ଉଚ୍ଚସ୍ତରୀୟ ଏକ ତଦନ୍ତ କମିଟି ଗଠନ କରାଯାଉ, ଆଉ ତଦନ୍ତ କମିଟି ନିହାତି ଆବଶ୍ୟକତା ରହୁଛି, ପୋଲିସ ଅଧିକାରୀମାନେ ସେଇଠି ରହି ଏଇ ଯୋଉମାନେ ଏପରି ଭାବରେ ଘଟଣା ଘଟୁଛନ୍ତି, ଯେଉଁମାନେ ଲୋକ ନିରୀହ ଲୋକଙ୍କ ପ୍ରତି ଅତ୍ୟାଚାର କରୁଛି, ଯେଉଁମାନେ ଲୋକଙ୍କୁ ଅକାରଣରେ ଲୋକଙ୍କୁ ବୁଝାଲି ମାରୁଛନ୍ତି, ଛୁରା ମାରୁଛନ୍ତି, ଲୋକଙ୍କୁ ଲୁଟି ନେଉଛନ୍ତି, ସେ ନେଇ ଏକ ତଦନ୍ତ ଟିମ୍ ଗଠନ କରାଯାଉ, ଏକ ନିଶ୍ଚିତ ଭାବେ। ଯଦି ଆପଣ ଯେଭଳି ସୂଚନା ଦେଉଥିଲେ, ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କୀ ନଗରୀ ପାଲଟିଛି, କାହିଁକି ନା ଦିନକୁ ଦିନ ଲୁଟପାଟ ଏବଂ ଛିନ୍ତାଇ ବଢି ଚାଲିଛି, ତାପରେ ମଧ୍ୟ ପୋଲିସ ପ୍ରଶାସନ ଏହା ପ୍ରତି ନିଷ୍କ୍ରିୟ ହେଉନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ ଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ।